ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦେବାଶିଷ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଦେଖିବା କ୍ଲାସ୍ 1 ଏବଂ ଶିଶୁ ବାଟିକାରେ ଯେଉଁ ପିଲାମାନେ ନୂଆ ଆଡ଼ମିସନ୍ ହେଇଛନ୍ତି, ସେ ପିଲାମାନଙ୍କୁ ଆମେ କିପରି ୟୁଡାଇସ୍ ପ୍ଲସ୍ରେ ଆଡ଼୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଫୁଲ୍ ପ୍ରୋସେସ୍ ଜାଣିବା ପାଇଁ। ତ ପ୍ରଥମେ ଗୁଗୁଲ୍ କ୍ରୋମ୍ ଖୋଲିକି ଆମେ ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିବା। ତାପରେ ପ୍ରଥମ ପେଜ୍ଟି ଆସିଯିବ। ଏଠାରେ ପ୍ରଥମ ୱେବସାଇଟ୍ରେ ଆମେ କ୍ଲିକ୍ କରିବା udiseplus.gov.in। ତାପରେ ଏଠାରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଅଛି ଲଗ୍ଇନ୍ ଫୁଲ୍ ମଡୁଲ୍। ତା ଉପରେ କ୍ଲିକ୍ କଲା ପରେ ଏଠାରେ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିବ। ଆପଣ ଏଠାରେ ଷ୍ଟେଟ୍କୁ ସିଲେକ୍ଟ କରିବେ ଓଡ଼ିଶା। ତାପରେ ଷ୍ଟୁଡେଣ୍ଟ ମଡୁଲ୍ ତଳେ ଅଛି, ତା ଉପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଏଠାରେ ୟୁଜର୍ ID ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ୟୁଜର୍ ID ଆପଣମାନେ ଜାଣିଥିବେ, ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍ଟି ହେଉଛି ଏହାର ୟୁଜର୍ ID ଏବଂ ୟୁଡାଇସ୍ ପାସୱାର୍ଡ଼ଟି ଆପଣ ଏଠାରେ ଏଣ୍ଟର କରିବେ। ତାପରେ ତଳେ ଥିବା କ୍ୟାପଚାଟିକୁ ଫିଲ୍ କରିଦେବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏଭଳି ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ଆପଣ ଏଠାରେ କରେଣ୍ଟ ଏକାଡେମିକ୍ ଇୟର୍ 2025-26କୁ ଚୁଜ୍ କରିବେ। ତାପରେ ଆପଣଙ୍କ ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ପୂର୍ବରୁ ପ୍ରାଇମେରୀ ସ୍କୁଲ ଗୁଡ଼ିକରେ କ୍ଲାସ୍ 1ରୁ 5 ଥିଲା। କରେଣ୍ଟ ଏକାଡେମିକ୍ ଇୟର୍ରେ ଶିଶୁ ବାଟିକା ଆଡ଼୍ ହେଇଛି। ତ ଯଦି ଆପଣଙ୍କର ଏଠାରେ ଶିଶୁ ବାଟିକା କ୍ଲାସ୍ଟି ଶୋ କରୁନାହିଁ, ତେବେ ଆପଣ ଲେଫ୍ଟ ସାଇଡ଼୍ରେ ଥିବା ସ୍କୁଲ ଡିଟେଲ୍ସରେ କ୍ଲିକ୍ କରିବେ। ତାପରେ ସେକ୍ସନ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କରିବେ। ତାପରେ ଏଠାରେ ଦେଖିପାରୁଥିବେ, ଏଭଳିଆ ଗୋଟେ ଆସିଯିବ ଏଡ୍ ସେକ୍ସନ୍। ଏଡ୍ କ୍ଲାସ୍ରେ ଆପଣ ସିଲେକ୍ଟ କରିକି LKG, UKG ଏଭଳିଆ ଯେଉଁ ଅପସନ୍ଟି ଅଛି, ତାକୁ UKG, KG2 ଏଇ ଅପସନ୍ଟି କ୍ଲିକ୍ କରିବେ। ତାପରେ ସେକ୍ସନ୍ ଟୁ ବି ଜେନେରେଟେଡ୍, ତାର ଏ ଲେଖିବେ। ତାପରେ ଏଡ୍ ସେକ୍ସନ୍ ଉପରେ କ୍ଲିକ୍ କରିଦେବେ। ୟା ପରେ ଆପଣ ଡ୍ୟାସବୋର୍ଡ଼କୁ ଯିବେ, ଦେଖିବେ ଆପଣଙ୍କର ସେଠାରେ କ୍ଲାସ୍ଟି ଆଡ଼୍ ହେଇଯାଇଥିବ। ମୁଁ ଏଇଟା ପୂର୍ବରୁ କରିଦେଇଥିଲି, ତ ସେଥିପାଇଁ ମୋର ଏଠାରେ କ୍ଲାସ୍ଟି ଶୋ କରୁଛି। ତ ଚାଲନ୍ତୁ, ଏଠାରେ ଆମେ ନ୍ୟୁ ଷ୍ଟୁଡେଣ୍ଟକୁ ଆଡ଼୍ କରିବା। ଏଠାରେ ଥିବା UKG କ୍ଲାସ୍ର ରାଇଟ୍ ସାଇଡ଼୍ରେ ଥିବା ଡ୍ରପ୍ ଡାଉନ୍ ଏରୋରେ କ୍ଲିକ୍ କରିକି ଆଡ଼୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିଦେବି। ତାପରେ ଏଠାରେ ଷ୍ଟୁଡେଣ୍ଟ ଆଡ଼୍ କରିବା ପାଇଁ ଜେନେରାଲ୍ ପ୍ରୋଫାଇଲ୍ ଷ୍ଟୁଡେଣ୍ଟର ଫର୍ମଟି ଆସିଯିବ। ଆମେ ଏଠାରେ ଷ୍ଟୁଡେଣ୍ଟର ଡିଟେଲ୍ସ ଗୁଡ଼ିକୁ ସବୁ ଫିଲ୍ଅପ୍ କରିବା। ତ ପ୍ରଥମେ ଷ୍ଟୁଡେଣ୍ଟର ନାଁ ଅଛି, ଆମେ ଷ୍ଟୁଡେଣ୍ଟର ନାଁ ଏଠାରେ ଟାଇପ୍ କରିବା। ତାପରେ ଜେଣ୍ଡର ରହିଛି, ଜେଣ୍ଡରଟିକୁ ଆମେ ସିଲେକ୍ଟ କରିବା। ତାପରେ ଡେଟ୍ ଅଫ୍ ବାର୍ଥ ରହିଛି, ଆମେ ଡେଟ୍ ଅଫ୍ ବାର୍ଥଟିକୁ ଏଠାରୁ କ୍ୟାଲେଣ୍ଡରରୁ ସିଲେକ୍ଟ କରିକି ଆଡ଼୍ କରିବା। ତାପରେ ପିଲାଟିର ମଦର ନେମ୍ଟି ଏଠାରେ ଫିଲ୍ଅପ୍ କରିଦେବା। ତାପରେ ତାର ଫାଦର ନେମ୍ଟି ଏଠାରେ ଫିଲ୍ଅପ୍ କରିଦେବା। ତାପରେ ଅଛି ଗାର୍ଡ଼ିଆନ୍ ନେମ୍, ଗାର୍ଡ଼ିଆନ୍ ନେମ୍ ଏଠାରେ ଦେବା ଦରକାର ନାହିଁ। ତାପରେ ପିଲାଟିର ଆଧାର ନମ୍ବରଟି ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ଯଦି ପିଲାର ଆଧାର ଅଛି, ତେବେ ଆପଣ ପିଲାର ଆଧାର ନମ୍ବର ଏଠାରେ ଟାଇପ୍ କରିବେ, ନଚେତ୍ 999912, 12ଟା 9 ଏଠାରେ ଟାଇପ୍ କରିଦେବେ। ତାପରେ ନେମ୍ ଅଫ୍ the student Aadhaar card, ଆଧାର ଏଠି ଯେହେତୁ ଆଧାର କାର୍ଡ଼ ନମ୍ବର ଦିଆହେଇନି, ସେଇଟା ଆସିବନି। ତାପରେ ଆଡ଼ମିସନ୍ ଡେଟ୍ଟି ଆପଣ ଏଠାରେ ପିଲାର ଆଡ଼ମିସନ୍ ଡେଟ୍ ଏଠାରେ ସିଲେକ୍ଟ କରିବେ। ସାଇଡ଼୍ରେ କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡର ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ କ୍ୟାଲେଣ୍ଡରରୁ ସେ ଡେଟ୍ଟିକୁ ଚୁଜ୍ କରିବେ। ତାପରେ ଆପଣ ଏଠାରେ ମୋବାଇଲ ନମ୍ବରଟି ଏଣ୍ଟର କରିଦେବେ। ତାପରେ CWSN କି ନୁହେଁ, ତାକୁ ଆପଣ ଏଠାରେ ସିଲେକ୍ଟ କରିବେ। ଯଦି ପିଲାଟି CWSN ଥିବ, ତେବେ ୟେସ୍ କରିବେ, ନଚେତ୍ ତାକୁ ନ କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ସାମ୍ନାରେ ଏଭଳିଆ ଗୋଟେ ପପଅପ୍ ୱିଣ୍ଡୋ ଆସିବ। ତାପରେ I agri ଉପରେ କ୍ଲିକ୍ କରିବେ। ତାପରେ କନଫର୍ମେସନ୍ ପେଜ୍ଟି ଆସିବ। ଏଠାରେ ଆପଣଙ୍କୁ ସବୁ ଠିକ୍, ଆପଣ ଡାଟା ସବୁ ଠିକ୍ ଦେଇଛନ୍ତି ବୋଲି ଏଠାରେ ଟିକ୍ କରିବା ପାଇଁ ପଡ଼ିବ। ଆପଣ class, student name, father name, mother name ଆଉ ଡେଟ୍ ଅଫ୍ ବାର୍ଥ ଏସବୁ ଚେକ୍ କରିନେବେ। ଠିକ୍ ଯଦି ଅଛି, ସବୁଗୁଡ଼ାକୁ ଟିକ୍ କରିକି କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ସେ ପିଲାଟିର ଆଡ଼୍ ହେଇଗଲା। ତାପରେ ଯଦି ଆପଣ ଚାହିଁବେ ନ୍ୟୁ ଷ୍ଟୁଡେଣ୍ଟ ଆଡ଼୍ କରିପାରିବେ, ନଚେତ୍ ଫିଲ୍ ଜେନେରାଲ୍ ଡାଟା ତା ଉପରେ କ୍ଲିକ୍ କରିକି ଆପଣ ତା ପିଲାର ଡାଟା ଗୁଡ଼ିକୁ ଫିଲ୍ କରିପାରିବେ। ଦେଖିପାରୁଥିବେ, ଆମେ ଯେଉଁ ଡାଟା ଗୁଡ଼ିକ ଫିଲ୍ଅପ୍ କଲେ, ପିଲାର ନାଁ, ଜେଣ୍ଡର, ତାର ଡେଟ୍ ଅଫ୍ ବାର୍ଥ ଏସବୁ ଆସିଯାଇଛି। ତ ଆମେ ଏଠାରେ ପିଲାର ଆଡ୍ରେସ୍ଟିକୁ ଟାଇପ୍ କରିବା। ଆପଣ ଏଠାରେ ଆଡ୍ରେସ୍ଟି ଟାଇପ୍ କରିସାରିଲା ପରେ ତାପରେ ତାର ପିନ୍କୋଡ଼୍ଟି ଆପଣ ଏଠାରେ ଟାଇପ୍ କରିବେ। ତାପରେ ମୋବାଇଲ୍ ନମ୍ବରଟି ପୂର୍ବରୁ ଆମେ ଏଣ୍ଟର କରିସାରିଛେ। ତାପରେ ଆମେ ପିଲାର ମଦର ଟଙ୍ଗକୁ ଏଠାରେ ସିଲେକ୍ଟ କରିବା। ମୋର ଏଠାରେ ପିଲାର ମଦର ଟଙ୍ଗଟି ହେଉଛି ଦେଶିଆ, ତ ମୁଁ ଏଠାରେ ଓଡ଼ିଆ ଦେଶିଆକୁ ଚୁଜ୍ କରୁଛି। ତାକୁ ସିଲେକ୍ଟ କରିସାରିଲା ପରେ ଆମେ ପିଲାଟିର ସୋସିଆଲ୍ କ୍ୟାଟେଗୋରୀକୁ ସିଲେକ୍ଟ କରିବା। ତାପରେ ମାଇନରିଟି ଗ୍ରୁପ୍ ଯଦି କିଛି ଅଛି, ତାକୁ ଆମେ ସିଲେକ୍ଟ କରିବା, ନଚେତ୍ ତାକୁ ନ କରିବା। ତାପରେ BPL କ୍ୟାଟେଗୋରୀରେ ଥିଲେ ୟେସ୍ କରିବା, ନଚେତ୍ ନ କରିବା। ତାପରେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ଯଦି ଅଛି, ତାକୁ ୟେସ୍ କରିବା, ନଚେତ୍ ନ କରିବା। ତାପରେ EWS କ୍ୟାଟେଗୋରୀକୁ ଆମେ ସିଲେକ୍ଟ କରିବା। CWS ଆମେ ପୂର୍ବରୁ କରିଥିଲେ, ସେଟା ଆସିଯିବ। ତାପରେ ଷ୍ଟୁଡେଣ୍ଟ ଇନ୍ ଇଣ୍ଡିଆନ୍ ନ୍ୟାସନାଲ୍, ତାକୁ ୟେସ୍ କରିବା। ତାପରେ student identified out of school children previous year, ତାକୁ ନ କରିବା। ତାପରେ ଏଠାରେ ବ୍ଲଡ଼ ଗ୍ରୁପ୍ ଯଦି ଆପଣ ଜାଣିଛନ୍ତି କରିବେ, ନଚେତ୍ ଅଣ୍ଡର ଇନଭେଷ୍ଟିଗେସନ୍ କରିକି ତାକୁ ସେଭ୍ କରିଦେବେ। ସେଭ୍ ସକ୍ସେସଫୁଲ୍ ହେଇଗଲା ପରେ ତାକୁ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏନରୋଲମେଣ୍ଟ ପ୍ରୋଫାଇଲ୍ ଡିଟେଲ୍ସକୁ ଭରିବା ପାଇଁ ଆସିଯିବ। ଏଠାରେ ଆପଣ ଆଡ଼ମିସନ୍ ନମ୍ବର ପିଲାର ଏଠାରେ ଟାଇପ୍ କରିବେ। ଆଡ଼ମିସନ୍ ନମ୍ବରଟି ଟାଇପ୍ କଲା ପରେ ଆପଣ ଏଠି ଆଡ଼ମିସନ୍ ଡେଟ୍ ପୂର୍ବରୁ ଫିଲ୍ଅପ୍ କରିଛନ୍ତି। ତାପରେ ତାର କ୍ଲାସ୍ର ରୋଲ୍ ନମ୍ବରଟି ଏଠାରେ ଟାଇପ୍ କରିବେ। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଓଡ଼ିଆ ରଖିବେ। ଲାଙ୍ଗୁଏଜ୍ ଷ୍ଟଡ଼ିଡ୍, ଯେହେତୁ ଏଇଟା ଶିଶୁ ବାଟିକା ପିଲା, ସେଥିପାଇଁ ମୁଁ ଓଡ଼ିଆ କରିଛି। ତାପରେ ପ୍ରିଭିୟସ୍ ଇୟର୍ ଏକାଡେମିକ୍ ଇୟର୍ରେ ସେ ସ୍କୁଲିଂ ଡିଟେଲ୍ସଟି ଅଙ୍ଗନବାଡ଼ି କରିଦେଇଛି। ତାପରେ ସେଭ୍ କରିଦେଉଛି। ତାପରେ ନେକ୍ସଟ ପେଜ୍ଟି ଆମେ ଖୋଲିବା। ଫ୍ୟାସିଲିଟି ପ୍ରୋଫାଇଲ୍, ପିଲା କ'ଣ କ'ଣ ଫ୍ୟାସିଲିଟି ପାଉଛି ଏଠାରେ ଆପଣ ଚୁଜ୍ କରିବେ, ଫ୍ରି ଟେକ୍ସଟ ବୁକ୍ ଏବଂ ୟୁନିଫର୍ମ। ତାପରେ ଏଠାରେ ଲର୍ଣ୍ଣିଂ ଡିସେବିଲିଟି ନ କରିଦେଉଛି। ତାପରେ ASDକୁ ନ, ସବୁ ଗୁଡ଼ାକ ଏବେ ନ କରିଦେବେ। ତାପରେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ସେ ନ ହେବ, NSS ନ, ଡିଜିଟାଲ୍ ଡିଭାଇସ୍ ହ୍ୟାଣ୍ଡେଲିଂ ନ ହେବ। ତାପରେ ପିଲାର ହାଇଟ୍ ଏବଂ ୱେଟ୍ ଏଠାରେ ଆପଣ ଟାଇପ୍ କରିବେ। ମୁଁ ଏଠାରେ ହାଇଟ୍ ଏବଂ ୱେଟ୍ ଟାଇପ୍ କରିଦେଉଛି। ତାପରେ ପିଲାର ସ୍କୁଲିଂ ଡିଷ୍ଟାନ୍ସ, ରେସିଡେଣ୍ଟରୁ ସ୍କୁଲର ଡିଷ୍ଟାନ୍ସ ଲେସ୍ ଦେନ୍ 1 କିଲୋମିଟର ଏବଂ ତାର ଗାର୍ଡ଼ିଆନର ଏଜୁକେସନାଲ୍ ଡିଟେଲ୍ସ ଏଠାରେ ସିଲେକ୍ଟ କରିବେ। ମୁଁ ଏଠାରେ ସେଟା ସିଲେକ୍ଟ କରିଦେଉଛି। ତାପରେ ସେଭ୍ କରିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲେ ଆପଣଙ୍କ ଯେଉଁ ଡାଟା ଗୁଡ଼ିକ ଫିଲ୍ଅପ୍ କରିଥିଲେ, ତାର ପ୍ରିଭ୍ୟୁ ପେଜ୍ଟି ଆସିଯିବ। ଆପଣମାନେ ଏଠାରେ ସମସ୍ତ ଡାଟା ଠିକ୍ ଅଛି କି ନାହିଁ, ତାକୁ ଚେକ୍ କରିନେବେ। ଯଦି ସମସ୍ତ ଡାଟା ଗୁଡ଼ିକ, ଆପଣ ଟାଇପ୍ କରିଥିବା ଡାଟା ସବୁ ଠିକ୍ ଅଛି, ତେବେ ପେଜ୍ର ଲାଷ୍ଟରେ ତଳେ ରାଇଟ୍ ସାଇଡ଼୍ କର୍ଣ୍ଣରରେ କମ୍ପ୍ଲିଟ୍ ଡାଟା ଅଛି, ସେ ତା ଉପରେ କ୍ଲିକ୍ କରିବେ ଏବଂ ପପଅପ୍ ୱିଣ୍ଡୋରେ ଓକେ କ୍ଲିକ୍ କରିଦେବେ, ତ ଆପଣଙ୍କ ଷ୍ଟୁଡେଣ୍ଟ ଡାଟାଟି ସେଭ୍ ହେଇଯିବ। ଏହିପରି ଭାବରେ ଆପଣ ଆପଣଙ୍କ ସ୍କୁଲରେ ଯେତେ ଜଣ ପିଲା ନୂଆ ଆଡ଼ମିସନ୍ ହେଇଛନ୍ତି, ସମସ୍ତଙ୍କୁ ୟୁଡାଇସ୍ ପୋର୍ଟାଲରେ ଆଡ଼୍ କରିପାରିବେ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଧନ୍ୟବାଦ।